ଜୟ ଜଗନ୍ନାଥ, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଏବଂ ସାହାଯ୍ୟ ହେବ ଆପଣମାନଙ୍କୁ। ଏ ଭିଡ଼ିଓଟି ଆଜିର ଜାଣିବା, +2 ଆମେ କେମିତି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଅଧାରୁ ଛାଡ଼ନ୍ତୁନି। ଅଧାରୁ ଛାଡ଼ିଲେ ଆପଣ କିଛି ବୁଝିପାରିବେନି। ଲାଷ୍ଟରେ କହିବେ, "ପିକେ ଭାଇ, ଆପଣ ଭୁଲ କହିଲେ।" ଆଉ ଏ ଭିଡ଼ିଓଟିକୁ ଯେତେ ମାତ୍ରାରେ ଆପଣ ସେୟାର କରନ୍ତୁ, କାହିଁକି ଆମର ଯେଉଁ 10 କ୍ଲାସ୍ରୁ ଉତ୍ତୀର୍ଣ୍ଣ ହୋଇକି ଆସିଥିବା ଭାଇ ଭଉଣୀମାନେ, ସେମାନେ କେମିତି ନିଜ ମୋବାଇଲରେ ବା କୌଣସି ଗୋଟେ କମ୍ପ୍ୟୁଟର ଦୋକାନରେ ଯାଇକି ନିଜେ ଆପ୍ଲାଏ କରିକି ସବୁ ଜାଣିପାରିବେ। ସେଥିପାଇଁ ଆମେ କୌଣସି ଅଧିକ ଟାଇମ୍ ନ ନେଇ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। କମ୍ପଲସରି ଆଧାର କାର୍ଡ଼ ଦରକାର ଏବଂ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋକପି ଦରକାର। ଆଉ ଆପଣଙ୍କର ଡିଜିଟାଲ ଯେଉଁ ସାର୍ଟିଫିକେଟ୍ ବାହାରିବ, ସେ ସାର୍ଟିଫିକେଟ୍ଟି ଦରକାର। ଆଉ କାଷ୍ଟ ଯଦି ST SC ହେଇଥିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଏବଂ ବାବା ମାଆଙ୍କର ଇନକମ୍ ସାର୍ଟିଫିକେଟ୍ଟି ଦରକାର। ଏତିକି ହେଲେ ଆପଣଙ୍କର ଆପ୍ଲାଏ ହୋଇପାରିବ। ଏବଂ ମୋବାଇଲଟା ଆପଣଙ୍କୁ ନିହାତି ରଖିଥିବେ, ମୋବାଇଲଟା ନିହାତି ଦରକାର, ମୋବାଇଲ ନହେଲେ ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଆପ୍ଲାଏ କରିବେ। ସେଥିପାଇଁ ଆମେ କୌଣସି କମ୍ପ୍ୟୁଟର ବା ମୋବାଇଲ ସାହାଯ୍ୟରେ, ଆପଣ ଯଦି ମୋବାଇଲରେ କରିବେ, ଡେସ୍କଟପ୍ ସାଇଟ୍ କରିବେ ଓ କମ୍ପ୍ୟୁଟର ସାହାଯ୍ୟରେ ଡାଇରେକ୍ଟ କମ୍ପ୍ୟୁଟର ଲେଖିବେ। କୌଣସି ଗୁଗୁଲ କ୍ରୋମକୁ ଯିବେ ବା ଗୁଗୁଲରେ ଯିବେ, ଲେଖିବେ SAMS, SAMS Odisha ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ଲିଙ୍କଟା ଦେଖାଉଛି ସାମ୍ସ ଓଡ଼ିଶା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଏକ ପେଜ୍ ଦେଖେଇବ। ପେଜ୍ ଦେଖିଲା ପରେ ଏଇ ସାଇଡ଼୍ରେ ଲେଖା ହେଇଥିବ, ଦେଖିବ ଉପରେ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ସେଥିରେ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଏକ ପେଜ୍ ଦେଖେଇବ। ପେଜ୍ ଦେଖିଲା ପରେ ଏଇଠି ଦେଖିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଖାଉଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେହେତୁ ଆପଣ ନୂଆ, ଯଦି ଆଗରୁ ଆପଣ ସପ୍ଲିମେଣ୍ଟାରୀ ଦେଇଥିବେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଯେହେତୁ ନୂଆ ହେଇଥିବେ, ନ୍ୟୁ ଷ୍ଟୁଡେଣ୍ଟ ଉପରେ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ଆପଣଙ୍କ ନାମ ଦେବେ ଏବଂ ଗୋଟେ ପାସୱାର୍ଡ଼ ବନେଇବେ। ତାପରେ କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ଆପଣଙ୍କର ଗୋଟେ ID ହେଇଯିବ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏହିପରି ତାପରେ ପୁରା ପେଜ୍ ଦେଖେଇବ। ଏହିପରି ଭାବରେ ଆପଣ ଆପ୍ଲାଏ କରିପାରିବେ। ଜୁନ୍ 7ରୁ ଆପ୍ଲାଏ ଆରମ୍ଭ ହେବା କଥା, ଏପର୍ଯ୍ୟନ୍ତ ହେଇନି। ଆଜି ହେଲାଣି ଜୁନ୍ 7 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନି। ଦେଖିବା, କାଲି ଆଡ଼େ ଆପ୍ଲାଏ ହେଇଯାଇପାରିବ।